ଝିଅଟି ମରିଗଲା ପରେ ତା ବାପାଙ୍କୁ ମିଶିବାକୁ ଆସିଥିଲା ଭୂତ ହୋଇକି। ରାତିର 10ଟା ବାଜିଥାଏ। ବାପା ଉମେଶ ଅଫିସରୁ ଘରକୁ ଫେରୁଥାଏ। ହେଲେ ଠିକ୍ ସେତିକି ବେଳେ ଗୋଟେ ଛୁଆର ଆୱାଜ ଆସିଲା, ବାପା ଆସ ଖେଳିବା। ସେ ପଛକୁ ଦେଖିଲା, କେହି ବି ନଥିଲେ। ଆଉ ସେ ମନେ ମନେ ଭାବିଲା, ସାୟଦ ଅଫିସର କାମରେ ଥକି ପଡ଼ିଥିବାରୁ ଏମିତି ଶୁଭା ଯାଉଛି ବୋଲି। କଥାଟି କ'ଣ କି ତାଙ୍କର ଗୋଟେ 5 ବର୍ଷର ଝିଅଟି ଥିଲା ଏବଂ ତା ପାଇଁ ଗୋଟେ ସାଇକେଲଟିଏ କିଣି ଦେଇଥିଲେ। ହେଲେ ଦିନେ ସାଇକେଲଟି ଖେଳୁ ଖେଳୁ ଝିଅଟିର ଆକ୍ସିଡେଣ୍ଟ ହେଇଗଲା ଆଉ ବିଚାରି ଝିଅଟି ମରିଗଲା। କିନ୍ତୁ ବାପାଙ୍କୁ ସବୁଦିନେ ଝିଅଟିର ଖେଳିବା, ହସିବା ଏବଂ କାନ୍ଦିବାର ଶବ୍ଦ ଶୁଭା ଯାଉଥିଲା। ସେଥିପାଇଁ ସେ ଭାବୁଥାଏ, ମୋ ଝିଅଟି କେବେ ବି ମରିନି, ସେ ସବୁବେଳେ ମୋ ପାଖରେ ହିଁ ଅଛି ବୋଲି କହୁଥାଏ। ହେଲେ ଗୋଟେ ଦିନ ସେ ତା ସାଇକେଲକୁ ଦେଖି ଦେଖି ବସିଥିଲା। ଆଉ କେ ଜାଣେ ସେ ସାଇକେଲଟି ନିଜେ ନିଜେ ଚାଲିବାକୁ ଲାଗିଲା ଆଉ ସେ ଝିଅଟିର ହସିବାର ଶବ୍ଦ ପୁଣି ଥରେ ଶୁଭାଯାଉଥିଲା। ବାପାର ଆଖିରୁ ପାଣି ବାହାରିଲା ଆଉ କହିଲା, ମୋ ପାଖକୁ ଫେରିଆ ଝିଅ, ମୋ ପାଖକୁ ଫେରିଆ। ଏମିତି କହି କହି ସେ ଭାଙ୍ଗି ପଡ଼ିଲା। ହେଲେ ସେତିକି ବେଳେ ସେ ଝିଅଟିର ସାଇକେଲଟି ଚାଲି ଆସିଲା ଆଉ ସେହି ଝିଅର ଆୱାଜରେ କହିଲା, ବାପା ମୁଁ ଏଇଠି ଅଛି ତୁମ ପାଖରେ। ବାପା ତାକୁ ଧରିବାକୁ ଚାହୁଁଛି କିନ୍ତୁ ପାଖରେ ଗଲେ ସାଇକେଲଟି ଗାୟବ ହେଇଯାଉଛି। ସେଇ ଦିନଠୁ ସେ ଭାବିଲା, ଝିଅଟି ସିନା ମରିଗଲା କିନ୍ତୁ ତାର ଆତ୍ମାଟି ସାଇକେଲଟିରେ ହିଁ ବସି ରହିଗଲା। ଆଉ ସେ ଝିଅଟିର ଆତ୍ମାଟି କହିଲା, ଦେଖ ବାପା, ଯେତେବେଳେ ବି ସାଇକେଲଟି ତୁମ ପାଖରେ ଅଛି ତାହେଲେ ଭାବିନିଅ ଯେ ମୁଁ ତୁମ ପାଖରେ ଅଛି ବୋଲି। ଏହା କହିଲା ମାତ୍ରେ ସାଇକେଲଟିର ବେଲ୍ଟଟି ନିଜେ ନିଜେ ବାଜିବାକୁ ଲାଗିଲା ଆଉ ଆତ୍ମାଟି କହିଲା, ବାପା ମୁଁ ତୁମ ସାଥିରେ ହିଁ ଅଛି। କ'ଣ ସାଙ୍ଗମାନେ, ତୁମେ ବି ନିଜ ବାପାଙ୍କୁ ଭଲ ପାଅ? ତାହେଲେ କମେଣ୍ଟ କରି କୁହନ୍ତୁ।